ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି ତ କେଉଁ ଭଳିଆ ଗରମ ହେଉଛି। ତା ଭିତରେ ମୁଁ ଭିଡ଼ିଓ ବି ବହୁତ ଦିନ ହେଲାଣି ଅପଲୋଡ଼ କରିପାରିନଥିଲି, କିଛିଟା ପର୍ସନାଲ୍ ରିଜନ୍, ତା ସହିତ ଦେହ ବି ଟିକେ ଖରାପ ଥିଲା। ଦେଖନ୍ତୁ, ଏଇ ଯେଉଁ ଛୁଆମାନେ ମୋର ଘରେ, ମାନେ ମୋର କ୍ୟାମ୍ପସ୍ ଭିତରେ ଜନ୍ମ ହୋଇଥିଲେ, ଯେମିତି ଟିକେ ବଡ଼ ହେଇଗଲେ ମୋର ଏଇଠି ପଡ଼ୋଶୀମାନେ କହିଲେ ଯେ ତାଙ୍କୁ ବାହାରେ ଛାଡ଼ିଦିଅ। ଏମିତିରେ ସେମାନେ ରାତିରେ ଥଣ୍ଡା ପଡ଼ୁଛି, ବାହାରେ ରହୁଛନ୍ତି, କିନ୍ତୁ ସକାଳ 7ଟା ହେଲା ମାନେ ସେମାନେ ଘର ଭିତରକୁ ପଶି ଆସୁଛନ୍ତି। ତାଙ୍କୁ ଦେଖିକି ସମସ୍ତେ ପ୍ରାୟ କହୁଛନ୍ତି, ମୋର ଏଇଠି ପଡ଼ୋଶୀମାନେ କହୁଛନ୍ତି, ତୁମ ଘରଟା ଗୋଟେ ଜନ୍ତୁ ଘର ହେଇଗଲାଣି ଆଉ ତୁମ ଘରକୁ ଯିବାକୁ ଭଲ ଲାଗୁନି। ଆଚ୍ଛା, ଆପଣମାନେ କୁହନ୍ତୁ, ମୁଁ କ'ଣ ସେମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ମୁଁ ମୋର ସଉକ ମୁଁ କହିବିନି, ଏଇଟା ମୋର ଆଦତ ହେଇଗଲାଣି ଯେ ମୁଁ ଏମାନଙ୍କୁ ଭଲ ପାଇବା। ମୋତେ ଭଲ ନ ପାଇଲେ ବି ମୁଁ ବି ରହିପାରିବିନି। ତ ମୁଁ କ'ଣ ମୁଁ ଛାଡ଼ିପାରିବି? ଆଦୌ ଛାଡ଼ିପାରିବିନି। ତା ପାଇଁ ମୁଁ ବହୁତ କଥା ଶୁଣୁଛି, ବହୁତ ଲୋକଙ୍କଠୁ ବହୁତ କଥା ଶୁଣୁଛି। ମୋର ନିଜ ଘର ଲୋକ ହିଁ ମୋତେ ବି ସପୋର୍ଟ କରିପାରୁନାହାନ୍ତି, କିନ୍ତୁ ମୁଁ ଏଗୁଡ଼ା କରି ହିଁ ପାରୁନି। ଆପଣମାନେ କ'ଣ କହିବେ ସେ ମୋର ତା'ର ମତାମତ